ହଠାତ୍ ବସୁ ବସୁ ମୋ ନଜର ପଡ଼ିଲା ମୋ ଝିଅର ଷ୍ଟୋରି ବୁକ୍ ଉପରେ। ଆମ ବେଳେ ଏତେ ସବୁ ସୁବିଧା କୋଉଠି ଥିଲା, ଯେତିକି ଏବେକା ପିଲାଙ୍କର ଅଛି। ଆଉ ଏଠି ଦେଖନ୍ତୁ, ପିଲାଟି ଏତେ ଷ୍ଟୋରି ଶୁଣିଲା ଯେ ଏକଦମ ଫାଁ ହେଇକି ପଡ଼ିଗଲା। ମୁଁ ଚାଲି ଘରର ଯେତିକି କାମ ଅଛି ଜଲ୍ଦି ଜଲ୍ଦି ସାରିଦେବି, ନହେଲେ ବେବି ତ ଶୋଇପଡ଼ିଯିବେ, ଉଠିଲେ ମୋ ମୁଣ୍ଡ ଖରାପ କରିଦେବ ପୁରା। ଯେଉଁଦିନ ଟିକେ ବାହାରକୁ ଯିବାର ଥାଏ, ଆମ ଦୁଇ ଜଣଙ୍କ ଖୁସି କହିଲେ ନ ସରେ। ବାହାରିକି ତ ଯାଉଥିଲୁ, ହଠାତ୍ ଏତେ ଜୋରସେ ବର୍ଷା ଆସିଲା ଯେ କିଛି ମାନିଲାନି, କାଚି ଦେଇଗଲା। କିଛି ବି ଦେଖାଯାଉନଥାଏ। ବଟ୍ ଡ୍ରାଇଭର ତ ଗାଡ଼ି ଚଲାଉଛନ୍ତି, ମାନେ ତା ପାପା ତ ଗାଡ଼ି ଚଲାଉଛନ୍ତି, ଆମର କ'ଣ ଅଛି? ଆମେ ଟିକେ ଏନ୍ଜୟ କରୁଥିଲୁ ଆଉ ମା ଝିଅ ବର୍ଷାକୁ। ତ ଏଇ ଖୁସି ମଜା ଭିତରେ ଆମେ ଯାଇକି ପହଞ୍ଚିଗଲୁ ଭୁବନେଶ୍ୱରରେ। ଏଠି ମୋ ପିଲାଟିକୁ ଦେଖନ୍ତୁ, ଏତେ ବଦମାସ ହେଉଛି ଯେ ସେ ବ୍ୟାଗ୍ଟାକୁ ପୁରା ଛିଡ଼େଇକି ଖାଇସାରିଲାଣି ଆଉ କଥା କହିଲେ କିଛି ବି ମାନୁନି। ତା ଭିତରେ ଆମେ ଭୁବନେଶ୍ୱରରେ ପହଞ୍ଚିକି ଆମର ଯାହା କାମ ଥିଲା ତାକୁ ସାରିଦେଲୁ। ସାରିଦେଲା ପରେ ବାଟରେ ଆସୁ ଆସୁ ଗୋଟେ ଗୁପଚୁପ୍ ବାଲା ଦେଖିଲୁ। ତ ଭୋକ ବି ବହୁତ ଜୋରସେ ଲାଗିଲାଣି, ଅଲରେଡ଼ି 4ଟା 5ଟା ହେଇଗଲାଣି। ତ ଆମେ ସେଠି ଗୁପଚୁପ୍ ବି ଟିକେ ଖାଇଦେଲୁ ଆଉ ଗୁପଚୁପ୍ଟା ବହୁତ ହି ଟେଷ୍ଟି ଥିଲା। ତାପରେ ଆମେ ଏଠି ରିଟର୍ନ କରୁଛୁ ଭୁବନେଶ୍ୱରରୁ କାକଟପୁର। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ସେତିକି ସମୟ ପାଇଁ ବାଏ ବାଏ।